କହୁଥିଲା କ'ଣ ଜାଣିଛ ନା ନାଇଁ? ଆଉ ଯେଉଁ ମିଷ୍ଟିକୁ ଯେଉଁ ଚକୋଲେଟ୍ ମିଳିଛି, ସେ ଚକୋଲେଟ୍ ମୁଁ ନେଇଯିବି। ମୁଁ କେମିତି ଜାଣିଲି କ'ଣ ପାଇଁ? ସେ ଦୁଷ୍ଟତା ଆଜା ଆଜି। ଆଦିଆ ଦୁଷ୍ଟ ନୁହଁ, ଜସ୍ମିନ କହୁଥିଲା। ଜସ୍ମିନ କହୁଥିଲା ଯେ ମୁଁ ମିଷ୍ଟିର ଚକୋଲେଟଟା ଫ୍ରିଜରୁ କାଢ଼ିକି ନେଇଯିବି। ହଁ। ମୁଁ ଜମା ଦେବିନି। ହଁ, ମୋତେ ବା କହୁଥିଲା। ମୁଁ ଜମା ଦେବିନି ତାକୁ। ମୁଁ ନିଜେ ଖାଇଦେବି। ହଁ, କହୁଥିଲା ମୁଁ ଫ୍ରିଜରୁ କାଢ଼ିକି ନେଇଯିବି, ମିଷ୍ଟି ଶୋଇଥିବ, ମୁଁ କାଢ଼ିକି ନେଇଯିବି। ମୁଁ ତାକୁ ଜମା ଦେବିନି। ଜମା ଦିଅନି। ଏ, ଆ, ତାକୁ ଜମା ଦେବିନି। ଜମା ଦିଅନି। ଦୁଷ୍ଟ କିଏ? ଦୁଷ୍ଟ ଜସ୍ମିନ। ଦୁଷ୍ଟ ଜସ୍ମିନ। ତମେ? ମୁଁ ଗୁଡ୍ ଗାର୍ଲ। Good girl. ହୁଁ। ମୁଁ କେତେ ଡାନ୍ସ କରୁଛି। ହୁଁ, ସୁନା ପିଲା କିଏ? ତମେ ହିଁ ତ, ତମେ ତ ଆମର ସୁନା ପିଲା ଆଉ ମୁଁ ଜାଣିଛି ସେଇଟା। ଆଉ ଏଥିରେ ମାନେ ନୋ ଗ୍ୟାରେଣ୍ଟି ଆଉ। ଆଦିଆ ଖାଲି ଡେଇଁଲା ଆଉ ସୁଇଟି ସୁଇଟି। ହେଲେ ଜସ୍ମିନକୁ କ'ଣ କରିବା? କଣ କରିବା? ବାଜେଇବା। ବାଡେଇବା? ବହୁତ ଦୁଷ୍ଟ ମା। ତାକୁ ଭୂତକୁ ଡାକିଦେବା, ତାକୁ ଦେଇଦେବ ତ। ଭୂତକୁ ଡାକିଦେବା। ଦୁଷ୍ଟ ମାନେ ଆଉ ସମ୍ଭାଳି ହବନି ତାକୁ। ତାକୁ ଖିଚି ଦେବାନି। କିଛି ଦେବାନି। ସେ ଏତେ ଦୁଷ୍ଟ କେମିତି ହେଲା? ସିଏ ଖାଲି ଭାଷା କହୁଛି। କୋଉ ଭାଷା କହୁଛି? ଭାଷା କହୁଛି ଯେ ଆଉ କହିବାର କରେ। ମାନେ ଖରାପ ଭାଷା ଗୁଡ଼ା କହୁଛି? ହଁ। ମାନେ ଏଇ ନନ୍ କନଷ୍ଟିଟ୍ୟୁସନାଲ ଭାଷା ନା ମା, ସେ ସେଇଗୁଡ଼ା କହୁଛି ହେଲେ ନା? ହଁ। କୋଉଠି ଶିଖିଲା? ସେଇଟା ତ ତା ଭଉଣୀ ଶିଖିଲା। ହଁ, ତା ଭଉଣୀ ନା କ'ଣ?